ജോയ് ജീശു. പ്രഭു ജീശു കൃഷ്ണ ഠാരു മോര അതി പ്രിയ ഭായ ഭൗണീ മാനെ സമസ്ത കെമിതി അച്ഛന്തി ഭല്ലരെ രഹന്തു. ആസന്തു ശുണിബ ലോകസ സമാചാര അധ്യായ പാഞ്ച. ദിനെ ജീശു ജനസരത് ഗ്രതകൂളരെ ഠിയാ ഹോയിത്തിബ സമയരെ വിശാള ജനതാ തങ്ക ജനതാ ഈശ്വരങ്ക ബാക്യ ശുണിബാ പായി തങ്ക ഉപരക്കു മാടി ആസിലാ. ଏତିକି ବେଳେ କୂଳରେ ଦୁଇଟି ନୌକା ଥିବା ସେ ଲକ୍ଷ୍ୟ କଲେ। ସେଗୁଡ଼ିକ ସେଠାରେ ଛାଡ଼ିଦେଇ ଧୀବରମାନେ ଜାଳ ଦେଉଥିଲେ। ସେ ଦୁଇଟି ମଧ୍ୟରୁ ସେ ଗୋଟିଏ ନୌକାରେ ଚଢ଼ିଲେ, ଯାହା ସିମନଙ୍କର ଥିଲା, ଓ ଏହାକୁ କୂଳରେ ଅଳ୍ପ ଦୂରକୁ ନେଇଯିବା ପାଇଁ ସିମନକୁ କହିଲେ। ୟେସ୍, ଦେଖନ୍ତୁ, ସିମନ ମତ୍ସ୍ୟଜୀବୀ କିଏ ଜାଣେ, ସେ ରାତି ସାରା ବହୁତ ପରିଶ୍ରମ କରିଥିବେ, ଆଉ ଜାଲ ସବୁ ଧୋଇବା ଯୀଶୁ ଈଶ୍ୱର। ସେ ନୌକାରେ ଚଢ଼ିଲେ ଆଉ ଲୋକମାନଙ୍କୁ ପାଣିରୁ କୂଳରୁ ଟିକେ ଦୂରକୁ କୂଳରୁ ଅଳ୍ପ ଦୂରକୁ ନେଇଯିବା ପାଇଁ ସିମନଙ୍କୁ କହିଲେ। ତାପରେ ସେ ନୌକାରେ ବସି ଲୋକମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ୟେସ୍, ବେଶୀ ଏକ୍ସପ୍ଲେନେସନ୍ ସେମିତି ବିଶେଷ କିଛି ନାହିଁ। ଦେଖିଥିବା ନୌକାରେ ଯୀଶୁ ଚଢ଼ିଲେ, ପ୍ରଚାର କାର୍ଯ୍ୟ ସେଇଠୁ ଆରମ୍ଭ ହେଲେ। ମାଲିକଙ୍କୁ କହିଲେ, ଆଉ ଟିକେ, ଯାହାଦ୍ୱାରା ଲୋକମାନଙ୍କୁ ଭଲରେ ଶୁଣିପାରିବେ, ଯୀଶୁଙ୍କୁ ନିଜେ ଲୋକମାନଙ୍କୁ ଦେଖିପାରିବେ। ବେଶୀ ପ୍ରଶ୍ନ ନାହିଁ, ଉତ୍ତର ନାହିଁ, ତୁମେ କିଏ ବୋଲି ପିତର ମଧ୍ୟ ପଚାରିନାହାନ୍ତି, କିଛି ନାହିଁ। ଈଶ୍ୱର ଆମ ଜୀବନରେ ମଧ୍ୟ ଏମିତି ଏକା ଆସିବେ, ଯେକୌଣସି ମୁହୂର୍ତ୍ତରେ ପ୍ରଭୁ ଆମକୁ ପଚାରୁଛନ୍ତି, ଆମର ଯାହା ସବୁ ଅଛି ତାହା ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ ବିନିଯୋଗ କର। ୟେସ୍, ସେତେବେଳେ ବେଶୀ ପ୍ରଶ୍ନ ପଚାରିବା ଦରକାର ନାହିଁ। ଈଶ୍ୱର ପଚାରିଲେ, ଈଶ୍ୱର କହିଲେ, ମୁଁ ହଁ ବୋଲି କହିଲି, ପାଠ ସରିଲା, ସେତିକି ଏକା ଦରକାର ମୋର ଭାଇ ଭଉଣୀମାନେ। ଶିକ୍ଷା ଦେବା ଶେଷ ହେଲା ପରେ ଯୀଶୁ ସେମାନଙ୍କୁ କହିଲେ, ୟେସ୍, ଗଭୀର ଜଳକୁ ଯାଇ ମାଛ ଧରିବା ସକାଶେ ଜାଲ ପକାଅ। ୟେସ୍, ବଡ଼େଇର ପୁଅ ମାଛ ଧରିବା ବିଷୟରେ ଆଦୌ ଜାଣିଥିବା ଜଣେ ବ୍ୟକ୍ତି ବର୍ଷେ ବର୍ଷେ ଧରି ଏ ବିଷୟରେ ଭଲରେ ଜାଣୁଥିବା, କୁଆଡ଼େ ମାଛ ଅଛି, କେମିତି ଧରିବାର ଅଛି, କ'ଣ କିସ କେବେ କେତେବେଳେ ସବୁ ଜାଣିଥିବା ଜଣେ ମତ୍ସ୍ୟଜୀବୀଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ସକାଶେ ଜାଲ ପକା। ୟେସ୍, ପିତ୍ର କ'ଣ ଭାବିଲା ଯେ ଏ କିଏ ମୋତେ, ମୋର ନୌକା ତ ସେ କିଛି ସମୟ ପାଇ ସେ ବ୍ୟବହାର କଲେ, ତାପରେ ମୁଁ ଭଲରେ ଜାଣୁଛି ମାଛ ଧରିବା ବିଷୟରେ, କାହିଁକି ପରବର୍ତ୍ତୀ ବାକ୍ୟ ଦେଖ, ଗୁରୁ ଆମେ ରାତି ସାରା ବହୁତ ପରିଶ୍ରମ କରି ସୁଦ୍ଧା କିଛି ପାଇନା। ଗୁରୁ ଶିକ୍ଷାରୁ ସବୁ ଗୁଣା ଅଧିକ ସବୁ ଜାଣିଲେ ଯେ ସେ ଜଣେ ଗୁରୁ ଆକା। ହଉ, ଗୁରୁ ଆମେ ରାତି ସାଙ୍ଗରେ ବହୁତ ପରିଶ୍ରମ କରି ସୁଦ୍ଧା କିଛି ପାଇନାହୁଁ। ଆମ ଭିତରେ ବହୁତ ଜଣଙ୍କର ଅବସ୍ଥା ଏହା, ରାତି ସାରା, ମାସ ସାରା, ବର୍ଷ ସାରା, ଜୀବନ ସାରା ବହୁତ ପରିଶ୍ରମ କରୁଛୁ, ବହୁତ ପରିଶ୍ରମ କରୁଛୁ, ଡାଉଟ୍ ନାହିଁ, ସନ୍ଦେହ ଆଉ କିଛି ପାଇନ। କିନ୍ତୁ ପିତର ସେଇଠି ପୂର୍ଣ୍ଣଚ୍ଛେଦ ପକାଇକି, ତେଣୁକରି ମୁଁ ତୁମର କଥା ଶୁଣିବାକୁ ଯାଉନାହିଁ, ଏବେ ଟିକେ ଆରାମରେ ଘରକୁ ଯିବି, ସ୍ତ୍ରୀକୁ କହିବି ଟିକେ ପଖାଳ କରିବା ପାଇଁ, ଟିକେ ଖାଇବି, ଟିକେ ରସ୍ନି ବେଳି, ପିତର କହୁନାହାନ୍ତି। ରାତି ସାରା ଆମେ ପରିଶ୍ରମ କରି ସୁଦ୍ଧା, ମାନେ ଜାଣୁଛି ଯେ ବର୍ତ୍ତମାନ ଆଉ କିଛି ମିଳିବାର ସମ୍ଭାବନା ନାହିଁ, ତଥାପି ଆପଣ ଯଦି କହୁଛନ୍ତି ତେବେ ମୁଁ ଜାଲ ପକାଇବି।
യെസ് ଏପର୍ଯ୍ୟନ୍ତ ଆମ ଜୀବନୀ ଯାହା ହଉ ପରିବାର ବର୍ଗ କହୁଛନ୍ତି ୟୁଜଲେସ୍ ମୂର୍ଖ, ସମାଜ କହୁଛନ୍ତି ତୋ ଦ୍ୱାରା କିଛି ହେବାକୁ ଯାଉନାହିଁ, ସାଙ୍ଗସାଥି ମାନେ ୟୁଜଲେସ୍। କିନ୍ତୁ ଜାଣି ରଖିବା ଆମ୍ଭମାନଙ୍କ ପାଇଁ ଆପଣଙ୍କ ପାଇଁ ସଦା ପ୍ରଭୁଙ୍କର ଗୋଟିଏ ଯୋଜନା ଅଛି ମୋର ଭାଇ ଓ ଭଉଣୀମାନେ। ଗୁରୁ ଆମେ ରାତିସାରା ବହୁତ ପରିଶ୍ରମ କରି ସୁଦ୍ଧା କିଛି ପାଇନାହୁଁ, ତଥାପି ଆପଣ ଯଦି କହୁଛନ୍ତି ତେବେ ମୁଁ ଜାଲ ପକାଇବି। ୟେସ୍, ଏହା ଦରକାର ମୋର ଭାଇ ଓ ଭଉଣୀମାନେ। ପ୍ରଭୁଙ୍କର ଆଦେଶ ଶୁଣିକି ଜାଲ ପକାଇବା ପାଇଁ ପ୍ରସ୍ତୁତ କି, ପ୍ରଭୁଙ୍କର ଆଦେଶ ତା ଅନୁସାରେ କରିବାକୁ ପ୍ରସ୍ତୁତ କି? ଆମେ ଜାଣିଥିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 2 କାନାର ବିଭାଗ ବୁଝିଲେ, ଯେତେବେଳେ ସେମାନଙ୍କର ଦ୍ରାକ୍ଷାରସ ସର୍ଟ ପଡ଼ିଲା, ନିଅଣ୍ଡ ପଡ଼ିଲା, କ'ଣ ହେଲା? ଖାଇବା ଡାଇନିଂ ହଲ୍ରେ ଦ୍ରାକ୍ଷାରସ ସରିଲା, ଯୀଶୁ କ'ଣ କହିଲେ? ଯୀଶୁ କ'ଣ ସେମାନଙ୍କ ପାଖକୁ ଯାଇକି ଓମ୍ ଠା, ଦ୍ରାକ୍ଷାରସ ହେଲା କି ନାହିଁ? ଡାଇନିଂ ହଲ୍ରେ ଦ୍ରାକ୍ଷାରସ ସରିଲା, ଦ୍ୱାର ଗେଟ୍ ପାଖରେ ଥିବା ଗୋଡ଼ ହାତ ଧୋଇବା ପାଇଁ ରଖାଯାଇଥିବା ପାତ୍ରଗୁଡ଼ିକ ଜଳରେ ପୂର୍ଣ୍ଣ କର ଭଳିଆ ପ୍ରଭୁ କହିଲେ, ସେମାନେ ତାହା କଲେ। ବର୍ତ୍ତମାନ ରାତି ସାରା ସେହି ସାଗର ବିଷୟରେ, ମାଛ ଧରିବା ବିଷୟରେ ଭଲରେ ଜାଣିଥିବ, ସେମାନେ ଭଲରେ ଜାଣିଥିଲେ ଯେ ଆଉ କିଛି ହେବାକୁ ଯାଉନାହିଁ। ସେ ପ୍ରକାଶ କଲେ, ପିତ୍ର ପ୍ରକାଶ କଲେ ତାହା, ଆମେ ରାତି ସାର ବହୁତ ପରିଶ୍ରମ କରି ସୁଦ୍ଧା କିଛି ପାଇନ, ତଥାପି ଆପଣ ଯଦି କହୁଛନ୍ତି ତେବେ ମୁଁ ଜାଲ ପକାଇବି। ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ, 10 ବର୍ଷ, 20 ବର୍ଷ, 30 ବର୍ଷ, 40 ବର୍ଷ ହେଲା ଆଉ କିଛି ହେବାକୁ ଯାଉ ନାହିଁ, ଏ ଅବସ୍ଥାରେ ଆକା ମୁଁ ବଞ୍ଚିବି ମରିବି ବୋଲି ଭାବନ୍ତୁ ନାହିଁ, କହନ୍ତୁ ନାହିଁ ପିତ୍ରଙ୍କ ସଙ୍ଗେ। ତଥାପି ଆପଣ ଯଦି କହୁଛନ୍ତି ତେବେ ମୁଁ ଜାଲ ପକାଇବି। ଯୋଉଣ ଅବସ୍ଥାରେ ଥିବା ମୋର ମା, ମୋର ବାପା, ମୋର ବେଣ୍ଡିଆ ପିଲା, ଦିଣ୍ଡା ଝିଅ, ଡକ୍ଟରମାନେ କହୁଛନ୍ତି ଏଇ ରୋଗରୁ କେବେ ହେଲେ ତୁମେ ମୁକ୍ତି ପାଇବ ନାହିଁ, ଏ ଅବସ୍ଥାରେ ଏକ ତୁ ମରିବୁ ବୋଲି ଡକ୍ଟରମାନେ କହୁଛନ୍ତି, କିନ୍ତୁ ଆଜି ପ୍ରଭୁ କହୁଛନ୍ତି ତୁମ ପାଇଁ ଆଉ ଗୋଟେ ଜୀବନୀ ଅଛି। ଜୀଶଙ୍କର କଥା ବିଶ୍ୱାସ କରିବାକୁ ପ୍ରସ୍ତୁତ କି? ତା ଅନୁସାରେ ଜାଲ ପକାଇବା ପାଇଁ ପ୍ରସ୍ତୁତ କି? ଯେତେବେଳେ ସେମାନେ ଏହା କଲେ, ସେମାନେ ଏତେ ମାଛ ଧରିଲେ ଯେ ଜାଲଟି ଛିଣ୍ଡିବାକୁ ଲାଗିଲା। ହାଲେଲୁୟା, ୟେସ୍। ସ୍ୱର୍ଗମତ୍ୟ ଶ୍ରେଷ୍ଠ ସର୍ବଶକ୍ତିମାନ ସଦା ପ୍ରଭୁଙ୍କର କଥା ମାନିବା ବେଳେ ସବୁ ସବୁ ହେବ। ଫିଲିପିଓ 4:13, ଯିଏ ମୋତେ ଶକ୍ତିଶାଳୀ କରନ୍ତି ତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରିବି। ଯିଏ ମୋତେ ଶକ୍ତିଶାଳୀ କରନ୍ତି ସେ ଯୀଶୁଙ୍କ ସାହାଯ୍ୟରେ, ସେ ସ୍ୱର୍ଗମର୍ଯ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କ ସାହାଯ୍ୟରେ ମୁଁ ଆଜି ସବୁ କିଛି କରିପାରିବି। ୟେସ୍ ମୋର ଭାଇ ଓ ଭଉଣୀମାନେ, ସେଥିରେ କୌଣସି ସନ୍ଦେହ ଡାଉଟ୍ ନାହିଁ। ୟେସ୍, ହେଲେ ତାପରେ କ'ଣ ହେଲା? ପ୍ରଭୁଙ୍କର ଏଇ ବଡ଼ ଅନୁଗ୍ରହ ଆଶୀର୍ବାଦ ଦେଖିଲା ବେଳେ ବାକ୍ୟ 8 ଲୁ 5:8, ସିମନ ପିତ୍ର ଏହା ଦେଖି ଯୀଶୁଙ୍କ ପାଦ ତଳେ ପଡ଼ି କହିଲେ, ପ୍ରଭୁ ମୋଠାରୁ ଚାଲି ଯାଆନ୍ତୁ, କାରଣ ମୁଁ ଜାଣେ ମୁଁ ଜଣେ ପାପି ମନୁଷ୍ୟ। ଆଗରେ ଯୀଶୁଙ୍କୁ କ'ଣ ଡାକୁଥିଲେ? ସେ ଗୁରୁ। କିନ୍ତୁ ବର୍ତ୍ତମାନ ପ୍ରଭୁ, ପ୍ରଭୁ ମୋଠାରୁ ଚାଲି ଯାଆନ୍ତୁ, କାରଣ ମୁଁ ଜାଣେ ମୁଁ ଜଣେ ପାପି ମନୁଷ୍ୟ। ୟେସ୍, ସଦା ପ୍ରଭୁ ଆମ୍ଭମାନଙ୍କ ପାଇଁ କରିଥିବା ଆଶ୍ଚର୍ଯ୍ୟ କର୍ମଗୁଡ଼ିକ ଦେଖିବା ବେଳେ ଆମେ ନିଜ ନିଜର ଅବସ୍ଥା ଆମେ ବୁଝିବାର ଅଛି। ଆଜି ଆମେ ଏତେ ଦୂରକୁ ଆମେ ଆସୁଛୁ, ଯେଉଁଆଡ଼େ ଆମେ ଅଛୁ, କେବଳ ପ୍ରଭୁଙ୍କର ଦୟା ଅନୁଗ୍ରହ ଆଶୀର୍ବାଦରେ। ଆମେ ତ ମନୁଷ୍ୟ, ତ ଦୁର୍ବଳ ବଳହୀନ ପାପୀ ମନୁଷ୍ୟ,
ସଦାପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ଦେଖିକି ନିଜର ପାପମୟ ଅବସ୍ଥା ବିଷୟରେ ମୁଁ ଏତେ ପାପି ହେଲେ ମଧ୍ୟ ପ୍ରଭୁ ତୁମେ ଆ ମତ ମୋ ପାଇଁ କେତେ ଅନୁଗ୍ରହ ଆଶୀର୍ବାଦ ତୁମେ ଦେଇଅଛ ପ୍ରଭୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଥ୍ୟାଙ୍କ ୟୁ ଜିସସ୍। ହୃଦୟ ଅନ୍ତରରୁ ଏମିତିକାର ଗୋଟିଏ ପ୍ରାର୍ଥନା, ଏହା ହିଁ ଆମ୍ଭମାନଙ୍କୁ ଦରକାର। ତାପରେ ତାପରେ ଏତେ ମାଛ ମିଳିଲା, କୁଆଡ଼େ ବିକିବା ନା କେଉଁ କୋଲ୍ଡ ଷ୍ଟୋରେଜରେ ରଖିବା, ଭୁବନେଶ୍ୱର ନା କଟକ ନା ନା ରାଜ୍ୟ ବାହାରକୁ ତାହା ଏକ୍ସପୋର୍ଟ କରିବା, ସେ ବିଷୟରେ ଚିନ୍ତା କଲେ କି। ଶୁଣନ୍ତୁ ବାକ୍ୟ ଏଗାର, ସେମାନେ ନୌକା ଗୁଡ଼ିକୁ କୂଳରୁ ଟାଣି ଆଣି ସେସବୁ ଛାଡ଼ି ଦେଇ ଯୀଶୁଙ୍କ ଅନୁସରଣ କଲେ। ଯୀଶୁ ଆମ୍ଭମାନଙ୍କ ପାଇଁ ବିଭିନ୍ନ ସମୟ ଗୁଡ଼ିକରେ ବିଭିନ୍ନ ଆଶୀର୍ବାଦ ଅନୁଗ୍ରହ ଦେଇଅଛନ୍ତି, କିନ୍ତୁ ତାକୁ ଆମେ ଧରିକି ବସିବା ଦରକାର ନାହିଁ ମୋର ଭାଇ ଓ ଭଉଣୀମାନେ। ଉଦାହରଣ, ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଆମର ସନ୍ତାନଗଣ ନିଶ୍ଚୟ ସେମାନଙ୍କୁ ଉତ୍ତମ ଖ୍ରୀଷ୍ଟିଆନ ରୂପରେ ଶିକ୍ଷା ଦେବା ଦରକାର, ପାଠ ପଢ଼ାଇବା ଦରକାର, ବାହା କରିଦେବା ଦରକାର। ଆଉ ଗୋଟିଏ ଦୁଇଟା ପିଲା ହେଲା ପରେ ସେମାନଙ୍କୁ ଛାଡ଼ି ଦିଅନ୍ତୁ ଆଉ ସେମାନଙ୍କ ପଛରେ ଲାଗନ୍ତୁ ନାହିଁ। ଆପଣ ଆପଣମାନେ ମା ବାପମାନେ ପ୍ରଭୁଙ୍କର ବାକ୍ୟ ପ୍ରଚାର ଇତ୍ୟାଦିରେ ଆସନ୍ତୁ। ପ୍ରଭୁ ଆପଣମାନଙ୍କୁ ଦେଇଥିବା ଜମି ବାଡ଼ି ଯାହା ସବୁ ଅଛି ତାହା ଯେତିକି ପିଲାମାନଙ୍କୁ ଦରକାର, ତାପରେ ଅନ୍ୟ କିଏ ହେଲେ ଗରିବ ଲୋକମାନଙ୍କୁ ଦରକାର, ଦେଇକି ଆପଣମାନେ ପ୍ରଭୁଙ୍କର ବାକ୍ୟ ପ୍ରଚାରାର୍ଥେ ବାହାରନ୍ତୁ। ପ୍ରଭୁ ଦେଇଥିବା ସେ ଜମି ବାଡ଼ି ସେ ଘର ଏଗୁଡ଼ିକ ସବୁ ଅନେଇକି ପରିଶେଷ ସମାଧିକୁ ଅନ୍ୟମାନେ ବହିକି ନେବା ପର୍ଯ୍ୟନ୍ତ ତାହା ଧରିକି ବସିବା ଦରକାର ନାହିଁ। ସେମାନେ ନୌକା ଗୁଡ଼ିକୁ କୂଳକୁ ଟାଣି ଆଣି ସେ ସବୁ ଛାଡ଼ି ଦେଇ ଯୀଶୁଙ୍କ ଅନୁସରଣ କଲେ। ଆମେନ୍। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ ପ୍ରାର୍ଥନା କରିବା। ସିମନ ପିତର, ମଣ୍ଡଳୀର ପ୍ରଥମ ପୁଣ୍ୟ ପିତା, ଯେମିତି ସଦାପ୍ରଭୁ ତାଙ୍କର ନୌକାକୁ ବ୍ୟବହାର କଲେ, ତାପରେ ଯେମିତି ମାଛ ଧରିବାକୁ ତାକୁ ସାହାଯ୍ୟ କଲେ, ଏଗୁଡ଼ିକ ସବୁ ଦେଖିକି ଯୀଶୁଙ୍କର ତ୍ରାଣକର୍ତ୍ତାଙ୍କୁ ଯୀଶୁଙ୍କଠାରେ ଚିହ୍ନିକି ସବୁ ଛାଡ଼ିକି ଯୀଶୁଙ୍କ ପଛରେ ଯାଇଥିବ ପିତର ପ୍ରଭୁ, ଆମେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ ତୁମର ଆଦେଶ ସଦାସର୍ବଦା ମାନିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ, ଏକଣି ଏହି ମୁହୂର୍ତ୍ତରେ ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସେମାନଙ୍କ ଦୈନନ୍ଦିନ ଜୀବନରେ ସେମାନେ କ'ଣ କରିବାର ଅଛି ବୋଲି ସେମାନଙ୍କୁ କହନ୍ତୁ ପ୍ରଭୁ, ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ପୁରାପୁରି ଶତକଡ଼ା ସେମାନେ ତୁମର କଥା ସେମାନେ ମାନିବେ। ଆହୁରି ସୃଷ୍ଟ ବସ୍ତୁ ଉପରେ କେବେ ହେଲେ ତା ପାଇଁ ଗୋଟିଏ ପ୍ରକାରର ଲାଳସା କେବେ ହେଲେ ଆମର ଭାଇ ଭଉଣୀମାନଙ୍କ ମନକୁ ନ ଆସୁ। ତୁମେ ହିଁ ସୃଷ୍ଟି ସୃଷ୍ଟ ବସ୍ତୁ ନୁହେଁ, ସୃଷ୍ଟକର୍ତ୍ତାଙ୍କ ପଛରେ ଯେମିତି ଆମେ ଆମର ଭାଇ ଓ ଭଉଣୀମାନେ ଦୌଡ଼ିବେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।